ମହାକାଳପଡ଼ା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଥିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ପ୍ରକାର ସୁବିଧା ସୁଯୋଗ କରିଦେଇଛନ୍ତି। ପତ୍ରବଗର ଲୋକମାନଙ୍କ ପାଇଁ ସହାୟତା ଯୋଗାଇ ଦେଇପାରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମଧୁବାବୁ ପେନ୍ସନ୍ ଭତ୍ତା, ଆମ ଓଡ଼ିଶା ନବୀନ ଓଡ଼ିଶା, ମମତା କାର୍ଡ଼, ଏସବୁ ସମସ୍ତ ଅଧିବାସୀଙ୍କ ମାନଙ୍କ ପାଇଁ ପ୍ରସ୍ତୁତ ହୋଇଛି। ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ ଯାହା ଯେଉଁ ଜିନିଷ ସବୁ ହୋଇଛି ସେହି ସବୁ ସବୁ ଜିନିଷ ଲୋକମାନଙ୍କର ପାଖରେ ପହଞ୍ଚିବ। ଲୋକମାନେ ଏ ଜିନିଷ ଜାଣିବେ, ଉପଲବ୍ଧି କରିବେ ଏବଂ ତା'ର ସହଜ ତା'ର ସୁଯୋଗ ନିଜ ହାତକୁ ନେବେ, ସବୁ ଜିନିଷ ବୁଝିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ମାନ୍ୟବର ମନ୍ତ୍ରୀ କେମିତି ଲୋକମାନଙ୍କ ସହିତ ଅଛନ୍ତି, ଅଞ୍ଚଳର କେମିତି ଉନ୍ନତି କରୁଛନ୍ତି, ସେ ସବୁର ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ସେ ବାର୍ତ୍ତା ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ସ୍ୱଚ୍ଛ ଭାରତ ଗୀତ ବିଷୟରେ ନାଚିଲୁ, ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଥିଲା। ଆଜି ବହୁତ ଖୁସି ଲାଗୁଛି, ଆମେ ଆମ ଗାଁରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଥିଲା, ସେଥିପାଇଁ ଆମେ ନାଚିଛୁ, ଆମେ ବହୁତ ଖୁସି ଅଛୁ। କହିଥିଲେ ଓଡ଼ିଶାରୁ ମୁଁ ଗରିବୀ ହଟେଇବି, ତାହା ହିଁ ମଧ୍ୟ କରିଛନ୍ତି। ଅବଶିଷ୍ଟାଂଶକୁ ଦୂରେଇବା ପାଇଁ ଆପ୍ରାଣ ଚେଷ୍ଟା ଚଳେଇଛନ୍ତି। ଦେଖନ୍ତୁ ଆଜ୍ଞା, ମହିଳାମାନଙ୍କ ପାଇଁ ମମତା ଯୋଜନା କଲେ, ମଧୁବାବୁ ପେନ୍ସନ୍ ଯୋଜନା କଲେ, କାଳିଆ ଯୋଜନା, ବଳିଆ ଯୋଜନା, କୃଷି ଋଣ, ଆଉ ତା ସହିତ ଆମର ଯେଉଁ ମୋ ବସ୍ ଯୋଜନା, ତାପରେ ଆସିଲା ଆମର ଆହାର କେନ୍ଦ୍ର, ତାପରେ ଗର୍ଭବତୀ ମହିଳାମାନଙ୍କ ପାଇଁ ଯେଉଁ ସାହାଯ୍ୟ ସେ କରିଛନ୍ତି ତାହା ମଧ୍ୟ ଅତୁଳନୀୟ। ତୁଳନାରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିରରେ ଆମର ପାଲା ଘୋଡ଼ା ନାଚ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇଲେ, ବହୁ ସଂଖ୍ୟାରେ ଲୋକମାନେ ହୋଇଥିଲେ। ବହୁତ ଭଲ ଭାବରେ ସେମାନେ ସରକାରଙ୍କର ଯେଉଁ ଯୋଜନା ଲୋକମାନେ କିପରି ଉପକୃତ ହେଉଛନ୍ତି। କାର୍ଯ୍ୟକ୍ରମ ଚାଲିଛି ଦୀର୍ଘ 20 ବର୍ଷ ଧରି, ସେ ନିରନ୍ତର ଓଡ଼ିଶାବାସୀଙ୍କର ସେବା କରି ଚାଲିଛନ୍ତି। ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆମର ବିଭିନ୍ନ ବକ୍ତାମାନେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ବୁଝାଯାଇଥିଲା ଏବଂ ଲୋକମାନଙ୍କର ଉତ୍ସାହ ଆଗ୍ରହ ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଏଠି ମାଆମାନଙ୍କର, ଯୁବକମାନଙ୍କର, ବୟସ୍କ ଲୋକମାନଙ୍କର କିଭଳି ଭାବେ ଏଠି ତାଙ୍କର ଭାଗ ଦେଇଥିଲେ ଆପଣ ଏହି ହିସାବରେ ବୁଝିପାରୁଥିବେ। ଏ କାର୍ଯ୍ୟକ୍ରମ କେତେ ସଫଳ ରୂପାୟନ କରାଯାଇଛି, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଗାଁ ଗହଳିରେ ସବୁ ଜାଗାରେ ପହଞ୍ଚି ପାରିଛି। ଆଜି ମହିଳାମାନେ